ଆଜିଠାରୁ ବିଧିବଦ୍ଧ ଭାବରେ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି, କିନ୍ତୁ କୋଭିଡ କଟକଣା ମଧ୍ୟରେ ସ୍କୁଲ ଖୋଲିଛି। ଆମେ ଅଛୁ ପୁରୀ ଭୋଳାନାଥ ବିଦ୍ୟାପୀଠ ସ୍କୁଲରେ। ଆମେ ଆପଣଙ୍କୁ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ। ଇଏ ହେଉଛି କ୍ଲାସରୁମ୍, ଏବଂ ଯେଉଁ ରାଜ୍ୟ ସରକାରଙ୍କର ଏବଂ ଗଣଶିକ୍ଷା ବିଭାଗର ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିଛି, ସବୁ ଗାଇଡ଼ଲାଇନ୍କୁ ପାଳନ କରିକି ବର୍ତ୍ତମାନ ସ୍କୁଲ ଖୋଲାଯାଇଛି। କ୍ୟାମେରା ପର୍ସନ ଟୁନା ମଣ୍ଡଳ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ପିଲାମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବସିଛନ୍ତି। ଏବଂ ଯେଉଁ SOP ଥିଲା, 20ରୁ 25 ଜଣ ପିଲାମାନେ ଗୋଟେ କ୍ଲାସ୍ରେ ପ୍ରେଜେଣ୍ଟ ରହିପାରିବେ, ଠିକ୍ ସେହିଭଳି ଭାବରେ 20ରୁ 25 ଜଣ ପିଲା କ୍ଲାସ୍ରେ ପ୍ରେଜେଣ୍ଟ ରହିଛନ୍ତି। ପ୍ରତି ପିଲାଙ୍କ ମୁହଁରେ ମାସ୍କ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏବଂ ଯେତେବେଳେ ପିଲାମାନେ ଏଣ୍ଟ୍ରି କରୁଛନ୍ତି ଗେଟ୍ ପାଖରୁ, ସେତେବେଳେ ସେମାନେ ହାତକୁ ସାନିଟାଇଜ୍ କରୁଛନ୍ତି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଅଛନ୍ତି ତାଙ୍କ ସହିତ ଆଲୋଚନା କରେ। ମ୍ୟାଡ଼ାମ୍ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ରାଜ୍ୟ ସରକାର ଯେଉଁ SOP ଜାରି କରିଥିଲେ, ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଛୁ ସମ୍ପୂର୍ଣ୍ଣ ରୂପେ କ୍ଲାସ୍କୁ ପ୍ରାଥମିକ ଭାବରେ ସାନିଟାଇଜ୍ ତ ନିଶ୍ଚିତ ଭାବରେ କରାଯାଇଥିବ, ଏବଂ କୋଭିଡ କଟକଣା ମଧ୍ୟରେ ପିଲାମାନେ ମୁହଁରେ ମାସ୍କ ପରିଧାନ କରୁଛନ୍ତି, ତ ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହୁଁ SOP ଆକ୍ଚୁଆଲି କ'ଣ ଥିଲା, କେତେ ଦୂର ପାଳନ କରାଯାଇଛି। ଦଶମ ପିଲାଙ୍କର ପାଠ୍ୟକ୍ରମ ସେମାନେ ଘରେ ରହିକରି ପଢ଼ୁଥିଲେ। ସରକାରଙ୍କର କୋଭିଡ ନିୟମର ସମସ୍ତ ଯେଉଁ କଟକଣା ସହିତ ବିଦ୍ୟାଳୟ ଖୋଲାଯାଇଛି, ପ୍ରଥମେ ମୁଁ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରୁଛି, ଏବଂ ଆମେମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରିବୁ ପିଲାମାନେ ତାଙ୍କର ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ସାରିବା ପାଇଁ। ଆଉ ଏଇ କୋଭିଡ ନିୟମ ଅନୁସାରେ ଆମର ପ୍ରତ୍ୟେକ ସାନିଟାଇଜ୍ କରାଯାଇ ବିଦ୍ୟାଳୟକୁ, ଏବଂ ପିଲାମାନଙ୍କୁ ଗେଟ୍ ପାଖରେ ସାନିଟାଇଜ୍ ଦିଆଯାଇଛି ସାନିଟାଇଜର, ଏବଂ ସମସ୍ତ ଡିଷ୍ଟାନ୍ସ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ କ୍ଲାସ୍ ଆରମ୍ଭ କରୁଛୁ, ଏବଂ ଆଜି ତାଙ୍କର ସମସ୍ତ ପାଠ୍ୟକ୍ରମକୁ ମଧ୍ୟ ଆମେ ଠିକ୍ ରୂପେ ସମାପନ କରିବୁ। 10ଟାରୁ 4ଟା ପର୍ଯ୍ୟନ୍ତ ଆମର ରହିଛି 100 ଦିନର ପାଠ୍ୟକ୍ରମ। ଏହି 100 ଦିନ ଭିତରେ ଆମେ ତାଙ୍କର ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ଶେଷ କରିବୁ, ଏବଂ ତାଙ୍କର ଯାହା ସବୁ ଅବୁଝା ରହିଛି, ସରକାରଙ୍କର ନିୟମ ଯାହା ସବୁ ରହିଛି, 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ସ୍କୁଲ ପରିଚାଳନାରେ ଆମେ ପୂର୍ଣ୍ଣ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ସ୍କୁଲ ବନ୍ଦ ରହିଥିଲା, ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, ଅନେକ ପିଲାଙ୍କର ନେଟୱାର୍କ ମଧ୍ୟ ପ୍ରୋବ୍ଲେମ୍ ଥାଇପାରେ, ବଫରିଙ୍ଗ ମଧ୍ୟ ହୋଇପାରେ, କିନ୍ତୁ ବଡ଼ କଥା ହେଉଛି 100 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିବେ। ଆଗକୁ ଆସୁଛି ମାଟ୍ରିକ୍ ପରୀକ୍ଷା, ଆପଣମାନେ କେତେ କନଫିଡେନ୍ସ ଅଛନ୍ତି ପିଲାମାନଙ୍କ ପ୍ରପର୍ ସିଲାବସ୍ ଅନୁଯାୟୀ କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ପିଲାମାନେ ବୁଝିବାରେ ଗୋଟେ ମାନେ ଦରକାର ସକ୍ଷମ ହେବେ? ନାଇଁ, 100 ଦିନ ଭିତରେ ଆମର ପାଠ୍ୟ ଖସଡ଼ା କରାଯାଇଛି, କେଉଁ ଦିନ କେଉଁଭଳି କେଉଁ ମାସରେ କେଉଁ କେଉଁ କୋର୍ସ ଆମର ସରେ, ରବିବାର ମଧ୍ୟ ଆମେମାନେ ଆସିକରି ସ୍କୁଲରେ କାର୍ଯ୍ୟ କରିବୁ। ତେଣୁକରି ଆମେ 100 ଦିନ ଭିତରେ ଆମେ ନିଶ୍ଚିନ୍ତ ରୂପରେ ପୁରା ଭଲ ସମ୍ପୂର୍ଣ୍ଣ ରୂପରେ ପିଲାମାନଙ୍କର ଯେତେକ ପାଠ୍ୟ ଖସଡ଼ା ହେଇଛି, ଯେଉଁ ଅନୁସାରେ ହେଇଛି, ଆମେ ତାକୁ ସାହାଯ୍ୟ କରିବୁ। ନିଶ୍ଚିତ, ଯାହା ଶୁଣୁଥିଲେ ଆମେ କହିପାରିବା ରବିବାର ଦିନ ମଧ୍ୟ ସ୍କୁଲ ଖୋଲିବ, ଏବଂ ନିହାତି ଭାବରେ ଆମେ କିଛି ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଆପଣ ଆସିଲେ ଗେଟ୍ ପାଖରୁ ଆସିଲେ, କିଭଳି ଭାବେ ଆପଣ ମେଣ୍ଟେନ୍ କରିକି ଆସିଲେ, ଏବଂ ଏଠି ତ ଆମେ ଦେଖୁଛୁ ଆପଣ ମୁହଁରେ ମାସ୍କ ପରିଧାନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରୁଛନ୍ତି, ତ ପ୍ରୋସିଜିଓର କ'ଣ ଥିଲା? ଗେଟ୍ ପାଖରୁ ଆସିଲା ବେଳକୁ ସାନିଟାଇଜର୍ ହୋଇକି ଆସିଲୁ, ସମସ୍ତଙ୍କ ବ୍ୟାଗ୍ରେ ବି ସାନିଟାଇଜର୍ ଅଛି, ତାପରେ ବି ଏତେ ଦିନ ପରେ ସ୍କୁଲ ଖୋଲିଲା ବେଳକୁ ଖୁସି ଲାଗୁଛି। ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କ କୋର୍ସ 100 ଦିନ ଯେଉଁ ଟାର୍ଗେଟ୍ ଆପଣଙ୍କୁ ଦିଆଯାଇଛି, 100 ଦିନ ଭିତରେ ଆପଣଙ୍କର କନଫିଡେନ୍ସ ଅଛି ଟୋଟାଲ କୋର୍ସକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ବୁଝିପାରିବେ? ସବୁ ପିଲା ତ କେହି ସ୍କୁଲ, ସମସ୍ତେ ଟ୍ୟୁସନ୍ ଯାଉଥିଲେ, ତ ଟ୍ୟୁସନ୍ରେ ବି ଅଧା କୋର୍ସ ଅଛି, ଏବେ ସ୍କୁଲରେ ଯାହା ଅବୁଝା ଥିବ ତ ସବୁ ସେରା ପଢା ହେବ। ଅନଲାଇନ୍ କ୍ଲାସ୍ରେ ମ୍ୟାଥ୍ ଯେଉଁଟା ଅବୁଝା ଥିଲା ତାକୁ ଆସିକି ବୁଝିହେବ, ସେମିତି ବି ବୁଝି ହେଉନଥିଲା ମ୍ୟାଥ୍, ତ ଏବେ ବୁଝି ହେବ ସେରା। ନିଶ୍ଚିତ, ଆମେ ମଧ୍ୟ ଆଉ ଗୋଟେ କ୍ଲାସରୁମ୍ର ତାଜା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ। ଇଏ ହେଉଛି ଗୋଟିଏ କ୍ଲାସ୍ର ଦୃଶ୍ୟ ଦେଖିଲୁ, ଆଉ ଗୋଟେ କ୍ଲାସ୍ର ଦୃଶ୍ୟ ଦେଖିବୁ କିଭଳି ଭାବରେ ପିଲାମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରହିଛନ୍ତି। ମ୍ୟାଡ଼ାମ୍ ମଧ୍ୟ ନିଜେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯେହେତୁ ଦୀର୍ଘ ମାସ ପରେ ସ୍କୁଲ ଖୋଲିଛି କହିଲେ ଅତ୍ୟୁକ୍ତି ହେବନି, ତ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଉତ୍ସାହର ମାହୋଲ ଖେଳିଯାଇଛି। ଇଏ ହେଉଛି ସେକେଣ୍ଡ କ୍ଲାସରୁମ୍ରୁ ଆମେ ଦେଖିବାକୁ ଚାହିଁବୁ, ଯେଉଁଭଳି ଭାବରେ ଫାର୍ଷ୍ଟ କ୍ଲାସରୁମ୍ର ତାଜା ଦୃଶ୍ୟ ଆମେ ଦେଖିଲୁ, ସେଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବସିଛନ୍ତି, ମୁହଁରେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି। ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପିଲାମାନେ ତ ବହୁତ ଖୁସି, ଯେହେତୁ ଦୀର୍ଘ 9 ମାସ ପରେ ସ୍କୁଲ ଖୋଲା, ଆପଣମାନେ ମଧ୍ୟ ବହୁତ ଖୁସି ହେଇଥିବେ, ବହୁତ ଖୁସି ହେଇଥିବେ, କିନ୍ତୁ SOPକୁ କେତେ ଦୂର ପାଳନ କରାଯାଉ? SOPକୁ ଆମେ ପୁରା କଡ଼ାକଡ଼ି ଭାବେ ପାଳନ କରିଛୁ। ପିଲାମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛୁ, ଲାଟ୍ରିନ୍ର ବ୍ୟବସ୍ଥା କରିଛୁ, ପିଲାମାନେ ଏକତ୍ରିତ ହେବେନି, ମାସ୍କ ପିନ୍ଧିକି ଆସିବେ, ସାନିଟାଇଜର୍ ବି ବ୍ୟବସ୍ଥା କରିଛୁ ପିଲାମାନଙ୍କ ପାଇଁ। SOP ସୋସିଆଲ ଡିଷ୍ଟାନ୍ସ ପିଲାମାନଙ୍କ ପାଇଁ SOPର ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ସନ୍ଡେ ବି କ୍ଲାସ୍, ସନ୍ଡେ ଆମେ କ'ଣ କରୁଛୁ ନା, ସକାଳ ବେଳେ ତ ପିଲାମାନେ ଶୀତରେ ଆସିପାରିବେନି, କୋଭିଡ଼ ଅଛି, ତେଣୁ ଆମେ 10ଟାରୁ 4ଟା କରୁଛୁ, ଆମକୁ ବି ସମୟ ମିଳିବ, ଆମେ ସେହି ସମୟ ଭିତରେ ସେମାନଙ୍କୁ ଅଧିକ ପାଠପଢ଼ାରେ ସୁଯୋଗ ଦେବୁ। ବଡ଼ କଥା ହେଉଛି ପାଠପଢ଼ା ପିଲାଙ୍କର ଯେଉଁ ସିଲାବସ୍ କମ୍ପ୍ଲିଟ୍ ହେବା କଥା, 100 ଦିନ ଭିତରେ ଟାର୍ଗେଟ୍ ଫୁଲଫିଲ୍ ହେଇପାରିବ? ଚେଷ୍ଟା କରିବୁ, ନହେଲେ ଅଧିକ ସମୟ ନେବୁ,
4টা পরে ধর 4:30 পর্যন্ত অপেক্ষা করবু কি 9:30 আসি ক্লাস করবু আমি চেষ্টা পারু পর্যন্ত করবু পিলামানকৰ কেনে উপকৃত হব স্বচ্ছতা উপরে প্রথমে প্রাথমিকতা দিয়া যাউচি কি হ্যাঁ হ্যাঁ স্বচ্ছতা উপরে দিয়া যাউচি এবে টিকে আমাৰ স্কুল তিয়ারি চলছি মরামতি সেতপাই সফা সফি টিকে কম অছি কিন্তু পুরা বসিবে পিলামানে পরিষ্কার পরিচ্ছন্ন চলছি নিশ্চিত আপনার যা শুনুলে আমি পুরী ভোলানাথ বিদ্যাপীঠর তাজা দৃশ্য দেখিলু নিহতি ভাবে সমস্ত পিলামানে এটি সোশিয়াল ডিস্টান্সিং মেন্টেন করি গছেন আপনার সিধা সড়ক দৃশ্য দেখুছেন আমি শেষ প্রতিক্রিয়া গোটে ঝিউটি নবা আপনার যেতবে আসলে স্কুল গেট্রু সেতবে কিভাবে ভাবে আপনার হাতকে স্যানিটাইজ করলে এটি কিভাবে ভাবে আপনার মানে সোশিয়াল ডিস্টান্সিং মেন্টেন করছেন নিশ্চিত ভাবে মো স্যানিটাইজ করলি এবং মাস্ক পিঁধিকি স্কুল ভিতরক প্রবেশ করলি এতে মাস পরে স্কুল খোলার মু নিশ্চিত ভাবে বহুত খুশি আছি আশা তো বহুত আছি নিশ্চিত চেষ্টা করবি আজ্ঞা নিশ্চিত নিশ্চিত আপনার যা শুনুলে ইয়ে হচ্ছে ভোলানাথ বিদ্যাপীঠ স্কুল পরিসর তাজা দৃশ্য সবুকিছি রাজ্য সরকার করোনা কটকা মধ্যে চালছে এসওপি কু কড়াকড়ি ভাবে পালন করা হচ্ছে এবং বড় কথা হচ্ছে স্বচ্ছতা এখানে প্রাথমিকতা যাই নিশ্চিত ভাবে আমি কইপার দীর্ঘ মাস পরে স্কুল খোলবার ছাত্রছাত্রী মনে গোটে উৎসাহর মাহল দেখা যাই পুরী ভোলানাথ বিদ্যাপীঠ পরিসর ক্যামেরা পর্সন পুনামণ্ডল আলোক আশুতোষ অর্গস নিউজ।